ରାଜଧାନୀରେ ଚାଲିଛି ଶିଶିର ସରସ ମେଳା। ଓର୍ମାସ ପକ୍ଷରୁ ଆୟୋଜିତ ଏହି ମେଳା ଆସନ୍ତା 29 ତାରିଖ ଯାଏଁ ଚାଲିବ। ମେଳାରେ 350 ଷ୍ଟଲ ପଡ଼ିଛି, ଯେଉଁଥିରେ 24 ରାଜ୍ୟର ହସ୍ତଶିଳ୍ପ, ଖାଦ୍ୟ, ମସଲା ଏବଂ ଅନ୍ୟାନ୍ୟ ଷ୍ଟଲ ରହିଛି। ସେହିଭଳି ଚଳିତ ବର୍ଷ ଏହି ମେଳାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଟିଜି ଗ୍ରୁପ୍ ବା ଟ୍ରାନ୍ସଜେଣ୍ଡର ଗ୍ରୁପ୍ର ହାତ ତିଆରି ଚକୋଲେଟ୍। ପିଲାବେଳେ ଆମେ ଖାଉଥିବା ମ୍ୟାଙ୍ଗୋ ଚକୋଲେଟ୍ ଠାରୁ ଆରମ୍ଭ କରି ବିଭିନ୍ନ ରଙ୍ଗର ମନଲୋଭା ଚକୋଲେଟ୍ ସବୁ ଲୋକଙ୍କୁ ବେଶ ଆକର୍ଷଣ କରିଛି। ଯାହା ଖୁସି ଲାଗୁଛି, କେତେ ମହିଳାମାନେ କରିଛନ୍ତି ତାଙ୍କ ଭିତରେ ମଧ୍ୟ ଆମେ ପ୍ରେଜେଣ୍ଟେସନ କରିପାରୁଛୁ, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ, ତ କିଛି ହାତ ତିଆରି ଜିନିଷ ମଧ୍ୟ ବିକି ପାରୁଛୁ। ବହୁତ ଭଲ ଲାଗୁଛି। ଆଗାମୀ ଦିନ ପାଇଁ ମୋର ଜେନେରେସନକୁ ତାଙ୍କୁ ଆହ୍ୱାନ କରିବି, ସେମାନେ ମଧ୍ୟ ଆସନ୍ତୁ ଆମ ସହିତ ମିଶିକରି ଆଗରେ ନିଜ ଗୋଡ଼ ନିଜେ ଠିଆ ହେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଭଲ ଲାଗୁଛି। ମେଳାରେ ପ୍ରତି ସନ୍ଧ୍ୟାରେ ନାମୀ ଦାମୀ କଳାକାରଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। 14 ତାରିଖରୁ ଆରମ୍ଭ ହୋଇ ଏହି ମେଳା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିବ। ଆକ୍ଚୁଆଲି ଏଇଠି ଶିଶିର ସରସ ମେଳାରେ ଜଣେ କିନ୍ନର ଅଛନ୍ତି, ସେ ତାଙ୍କ ଷ୍ଟଲରେ ଲଟ୍ସ ଅଫ୍ ଭେରାଇଟିଜ୍ ଅଫ୍ ଜିନିଷ ଗୁଡ଼ା ରଖିକି ବିକ୍ରି କରୁଛନ୍ତି। ପିପୁଲ୍ ଆର୍ ଏନ୍ଜୟିଂ ହିୟର୍ ଆଣ୍ଡ ୱି ଆର୍ ଭେରି ହାପି ଟୁ ସି ଦିସ୍ ପିପୁଲ୍ ଆର୍ ୱାର୍କିଂ ଅନ୍ ଦିସ୍ ଷ୍ଟଲ। ଜିନିଷପତ୍ର କିଣାବିକା ସାଙ୍ଗକୁ ଲୋକେ ଏହାର ମଜା ଉଠାଇ ପାରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।